ସେ ଖାଲି ଡ୍ରାମା କରୁଛନ୍ତି। କିଏ ଧର୍ମେନ୍ଦ୍ର ବାବୁ, ତମେ ବ୍ୟାକୁଳ କରିବା ପାଇଁ ପରଦିନ ବରୁଣେଇ ଯାଇଥିଲ, ତମେ ଟଙ୍କା ଦେଇଛ, ଭର୍ତ୍ତହରି ମହତା ବି ଯାଇଥିଲ, ଧନ୍ୟବାଦ। ଆଏ ତମେ ଏଇ ତମେ ସରକାର ଏଇନା ତମେ ଘୋଷଣା କରେଇ ଦେଉନ, ଫାଷ୍ଟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା ଖୋର୍ଦ୍ଧାରୁ 1817 ବାହାର କର, ତାହେଲେ ଠିକ୍ ହେବ। ଆଉ ଏ କାନ୍ଦଣା ଦେଖାହେଉନି, ବିଜେଡ଼ି କାନ୍ଦି ପକାଉଛି, ବିଜେପି କାନ୍ଦି ପକାଉଛି, ଗଛ ସେମିତି ଅଛି, ଚିହ୍ନ ସେମିତି ଅଛି, ବରୁଣେଇ ପାହାଡ଼ ସେମିତି ଅଛି, କିଛି ହେଉନି। ଆର ମାସ 16 ତାରିଖ ଦିନ ଯଦି ସରକାର ନ କରିଦେବେ ଆମେ ଜବରଦସ୍ତ କାଟିବୁ, ଯାହା ହେବ ଯେଉଁ ଜେଲ୍କୁ ନେଉଛନ୍ତି କାଟିବୁ, କାରଣ ଦି ସେତିକି ଗଛ ଆମେ ପୋତି ଚାହିଁଲୁଣୁ।